ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅଧୀନ ବାରିପଦା ଚିତ୍ରଡ଼ା ରାସ୍ତାର ବାଘୁଆଶୁଳ ନିକଟରେ। ମିଳିଥିବା ସୂଚନା ମତେ ବାରିପଦାରୁ ବାଲିଆପାଳ ଯାଉଥିବା ସୁଳିଆପଦା ଅଞ୍ଚଳର ଦୀନକୃଷ୍ଣ ମହାରଣାଙ୍କ ପରିବାର ରାସ୍ତା ମଝିରେ ଡକାୟତିର ଶିକାର ହୋଇଛନ୍ତି, ଯାହାକି ଗୋଟିଏ ଡିଜାୟାର କାର୍‌ରେ ତିନି ଜଣ ପୁରୁଷ, ଦୁଇ ଜଣ ମହିଳା ଓ ତିନି ଜଣ ଛୋଟ ପିଲା ବାଲିଆପାଳକୁ ଯାଉଥିବା ସମୟରେ ପଶ୍ଚିମବଙ୍ଗ ନମ୍ବର ଥିବା ତିନୋଟି ବାଇକ୍ରେ ଚାରି ଜଣ ଯୁବକ ଆସି ଅତର୍କିତ ଭାବରେ ତାଙ୍କ କାର୍ ସମ୍ମୁଖରେ ବାଇକ୍ ରଖିଦେଇଥିଲେ ଏବଂ ବନ୍ଧୁକ କାଢ଼ି ମାଡ଼ ମାରିବା ସହ ସେମାନେ ପିନ୍ଧିଥିବା ଅଳଙ୍କାରକୁ ଲୁଟି ନେଇ ଜଙ୍ଗଲ ମଧ୍ୟରେ ଫେରାର ହୋଇଯାଇଥିଲେ। ପରେ ଖବର ପାଇ ସଦର ଥାନା ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଚିକିତ୍ସା ପାଇଁ ବାରିପଦା ଆଣିଥିଲେ। ସେପଟେ କିଛି ଦିନ ପୂର୍ବରୁ ସଦର ଥାନା ଅଧୀନ ଏକ ଦୋକାନରୁ ବନ୍ଧୁକ ମୁନରେ ଲୁଟ୍ ହୋଇଥିବା ବେଳେ ଆଜି ପୁଣି ସମାନ ଘଟଣାର ପୁନରାବୃତ୍ତି ହେବା ଜିଲ୍ଲା ତଥା ପୁଲିସ୍ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଆମେ ଗୋଟେ ବେଳେ ବାରିପଦାରୁ ବାଲିଆପାଳ ଯାଉଥିଲି, ଗୁଞ୍ଜୁ ସାହି ପାଖରେ ଆମେ ଗାଡ଼ି ସ୍ଲୋ କରିଥିଲି ବାହାରକୁ ଯିବା ପାଇଁ, କିନ୍ତୁ ତିନିଟା ବାଇକ୍ରେ ଚାରି ଜଣ ପିଲା ଆସିକି ଆମ ସାମ୍ନା ପଟକୁ ଘେରିଦେଲେ, ଆଉ ଚାରି ଜଣଙ୍କ ପାଖରେ ରିଭଲଭର୍ ଥିଲା। ଜଣେ ଆସି ମୋତେ ଡ୍ରାଇଭର ସିଟ୍, ମୁଁ ଡ୍ରାଇଭ କରୁଥିଲି ଗାଡ଼ି, ତ ମୋତେ ବାହାର କାଢ଼ି ନେଇକି ଗୋଟେ ରିଭଲଭର୍ରେ ମୋତେ ମାରିଲା। ମାରିଲା ପରେ ସିଏ ଜଙ୍ଗଲ ସାଇଡ଼୍କୁ ମୋତେ ଖିଞ୍ଚିକି ନେଇଗଲା, ସାଇଡ଼୍ରେ ବସେଇବା ପାଇଁ କହିଲା, ବସିକି ରିଭଲଭର୍ କପ୍ କଲା, କପ୍ କରିକି ମୋତେ ସିଏ ମାନେ ମୋ ମୁଣ୍ଡ ଉପରେ ବନ୍ଧୁକ ରଖିଲା। ଆଉ ଦୁଇ ଜଣ ବନ୍ଧୁକ ନେଇକି କାର୍ ଭିତରେ ଯେଉଁମାନେ ଲେଡ଼ିଜ୍ ବସିଥିଲେ, ମୋ ୱାଇଫ୍, ମୋ ଶାଶୁମା, ତାଙ୍କଠୁ ସବୁ ଗହଣା ସେମାନେ ନେଇ ଲୁଟି ନେଲେ। ଆଉ ମୋ ସେ ଷୋଳଙ୍କ ତାଙ୍କ ଭାଇ, ସିଏ ଥିଲା, ତାଙ୍କର ଘଣ୍ଟା, ସୋଳାର ଘଣ୍ଟା, ବ୍ରେସଲେଟ୍, ଯାହା ଯାହା ଥିଲା ସବୁ ଜିନିଷ ସେମାନେ ନେଇଯାଇଗଲେ। ବାହାରିଗଲା ପରେ ମୋ ସ୍ତ୍ରୀ ବୋଧେ ସେମାନଙ୍କୁ ରିକ୍ୱେଷ୍ଟ କଲା କି ଆଉ ଯାହା ନଉ ତ ନେଇଯାଉ, କିନ୍ତୁ ମୋ ହଜବେଣ୍ଡକୁ ଛାଡ଼ିଦିଅ। ଆଉ ତା'ପରେ ସେମାନେ ବୋଧେ ମୋତେ ଯେ ଧରିଥିଲା, ସେ କିଛି ଇସାରା କଲା ତାକୁ, କଲା ପରେ ସେମାନେ ଚାଲିଗଲେ। ତା'ପରେ ମୋ କାର୍ ଚାବିଟା ନେଇଯାଇଥିଲେ, କାର୍ ଚାବିଟା ସେମାନେ ଜଙ୍ଗଲ ପଟେ ଫିଙ୍ଗିଦେଲେ। ସେମାନେ ହିନ୍ଦୀ ଆଉ ବଙ୍ଗାଳୀ। କେତେ ଜଣ ଥିଲେ? ଚାରି ଜଣ ଥିଲେ। ତିନିଟା ବନ୍ଧୁ ଥିଲେ ତାଙ୍କ ପାଖରେ? ତିନିଟା ବନ୍ଧୁ, ଗୋଟେ ଭଜାଳି ଥିଲା। ଦୁଇଟା ମୋଟରସାଇକେଲ ଆସିଥିଲେ? କୋଉ ପ୍ରକାର ବାଇକ୍ ଥିଲା? ତିନିଟା ମୋଟରସାଇକେଲ, ଗୋଟେ ଆପାଚି ଥିଲା, ମୁଁ ଯେତେ ଦେଖିଲି ୱେଷ୍ଟ ବେଙ୍ଗଲ ନମ୍ବର ଥିଲା, ଗୋଟେ 91 ୟା 61 ଥିଲା। ତିନିଟା ଯାକ ଆପାଚି? ଏତେ ମାର୍କ କରିନି, ଆଇ ଥିଙ୍କ ତିନିଟା ଯାକ ଆପାଚି, ଗୋଟେ ଆପାଚି ଥିଲା ଆଉ ଦୁଇଟା ମୋଟରସାଇକେଲ। ତିନିଟାରେ ଚାରି ଜଣ ଆସିଥିଲେ? ଆପଣଙ୍କ ପାଖରୁ ଯେଉଁ ଗଲା ସୁନା ଗହଣା, କେତେ ଟଙ୍କାର ସୁନା ଗହଣା? ଆପ୍ରୋକ୍ସିମେଟଲି 10 ଲକ୍ଷ। ମୋର ଚେନ୍ ଥିଲା, ମୁଦି ଥିଲା, ୱାଇଫ୍ର ଚୁର୍ ଥିଲା, ପଲା ଥିଲା, ଚିକ୍ ଥିଲା, ଆଉ ଗୋଟେ ମୋ ଲମ୍ବା ହାର ଗୋଟେ ଥିଲା, ତା'ପରେ ଆମର ମୁଦି ଥିଲା, ସବୁ ମୋ ଶାଶୁ ମାଆଙ୍କର ଚେନ୍ ଥିଲା, ହାର ଥିଲା, ମୁଦି ଥିଲା, ସବୁ। ବାଲିଆପାଳ ଯାଉଥିଲେ? ବାଲିଆପାଳ ଯାଉଥିଲେ, ସେ ସରୁ ଭାଇକୁ ଛାଡ଼ିବା ପାଇଁ ଯାଉଥିଲେ। ମୁଁ କାଲି ଫେରିଥିଲି ବମ୍ବେରୁ, ମୁଁ ଏୟାରଫୋର୍ସ ସର୍ଭିସ୍ କରୁଥିଲି, ରିଟାୟାର୍ଡ଼ ହେଇଛି 31 ଡିସେମ୍ବରକୁ। ମୁଁ କାଲି ରାତିରେ ବମ୍ବେରୁ ଫେରିଛି, ମାନେ ତିନି ଦିନ ପରେ, କାଲି ଆସି ରାତି 3ଟାରେ ପହଞ୍ଚିବା ବାରିପଦା। ରାତି ଷ୍ଟେ 2-3 ଘଣ୍ଟା ଶୋଇଲା ପରେ ମୁଁ ତାକୁ, ସିଏ ଆର୍ମିରେ ଜବ୍ କରେ ମୋ ସେ ସରୁ ଭାଇ, ତାକୁ ଛାଡ଼ିବା ପାଇଁ ଯାଉଥିଲି। ଆଉ ଗୋଟେ ବେଳେ ଆକ୍ସିଡେଣ୍ଟ ହେଲା। ଜିନିଷ କଥା ଭାବନି, ଆମେ ନେଇଯାଉଛି ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ।